ଜନସାଧାରଣଙ୍କ ଟ୍ୟାକ୍ସ ପଇସାରେ ଦରମା ପାଉଥିବା ଏ ସରକାରୀ ବାବୁ ଯଦି ଚୌକିରେ ବସିକିରି ଦଳୀୟ ପ୍ରଚାର ପ୍ରସାର କରିବେ ନା, ତାହେଲେ ଆଙ୍କୁ ତୁରନ୍ତ ଚାକିରିରୁ ବହିଷ୍କାର କରି ଆଙ୍କୁ ଗୋଟେ ରାଜନୈତିକ ଦଳରେ ପୁରେଇ ଦିଅ। କାହିଁକି ନା ତମେ ଜନସାଧାରଣଙ୍କ ଟ୍ୟାକ୍ସ ପଇସା ଦରମା ନେବ, କିନ୍ତୁ ଜନସାଧାରଣ କାମ କରିବା ପରିବର୍ତ୍ତେ ନିର୍ଦ୍ଦିଷ୍ଟ ଗୋଟେ ପାର୍ଟି ଫଣ୍ଡ ଦଳର ପଇସା ଲୋକଙ୍କ ପାଇଁ କାମ କରିବ କ'ଣ ପାଇଁକା? ତମକୁ ଅଧିକାର ଦେଲା କିଏ? ତେଣୁକରି ଏଇମାନଙ୍କ ଗଣି ଗଣିକି ଚୁନ ଚୁନକି ଅଫିସରମାନଙ୍କୁ ତୁରନ୍ତ ଆଗ ଚାକିରିରୁ ବହିଷ୍କାର କରାଯାଉ। ତା ନହେଲେ ଏ ସରକାରୀ ବାବୁମାନେ କେବେ ବି ଡରିବେନି। ସହଜେ ତ ଏମାନଙ୍କର ବିଗତ ଦିନ ରେକର୍ଡ, ଯେଉଁମାନେ ତାଙ୍କୁ ସପୋର୍ଟ କରୁଛନ୍ତି ସେଇମାନେ ନିଜେ କହୁଥିଲେ ଏ ପିସି ଖିଆ ବାବୁମାନେ। ତାହେଲେ ଚିନ୍ତାଧାରା କରନ୍ତୁ, ଆଜି ସରକାରରୁ ଯିବା ପରେ ଗେଣ୍ଡାମାନେ ଚିତ୍କାର କରନ୍ତୁ ଯେ ସରକାରୀ ବାବୁମାନେ ଏଠି ସୁରକ୍ଷିତ ନାହାନ୍ତି। କିଓ ଗେଣ୍ଡାଳିଆ ମାନେ ଆଗରୁ କ'ଣ କହୁଥିବ, ଏ ପିସି ଖିଆ ସରକାରୀ ବାବୁମାନେ, ଏମାନଙ୍କୁ ପାଣ୍ଡୁ ବାବୁ ଉଦ୍ଧତାମି କରିଦେଇଛନ୍ତି। ତାହେଲେ ଏବେ କେମିତି ତମେ ସପୋର୍ଟ କରୁଛ? ଇଏ ଜନସାଧାରଣଙ୍କ ଟ୍ୟାକ୍ସ ପଇସା ଦରମା ନେବେ, କିନ୍ତୁ ଦଳ ପାର୍ଟି ପାଇଁ ପ୍ରଚାର ପ୍ରସାର କରିବେ। ତମକୁ ଏ ଅଧିକାର ଦେଲା କିଏ? ପିଏମ୍ ମୋଦିଙ୍କ ମାନେ ଗସ୍ତ ଆସିଛନ୍ତି, ତେମେ କାହିଁକି ଯାଇଛ? ଇଏ ପ୍ରଶ୍ନ ତମକୁ କରିବାକୁ କିଏ? ତମେ କେଉଁ ଦଳ ଲୋକ? ତମକୁ ଏ ସାହସ ଦେଲା କିଏ? ଏ ସାହସ ବିଗତ ଦିନରେ ଭାଙ୍ଗିବା ଦରକାର। ତା ନହେଲେ ସରକାରୀ ବାବୁମାନେ ଜମା ବି ଡରିବେନି ଜନସାଧାରଣମାନଙ୍କୁ। ଆଉ ଜନସାଧାରଣମାନଙ୍କ କାମ ବି କରୁନାହାନ୍ତି ବିନା ପିସିରେ। ଏଇଟା ଭିଡ଼ିଓ ମାଧ୍ୟମରେ ମୁଁ ରୋକଠୋକ କହୁଛି। କିଛି ସରକାରୀ ବାବୁମାନଙ୍କୁ କଷ୍ଟ ଲାଗିପାରେ, ଲାଗୁ, କିଛି ପ୍ରୋବ୍ଲେମ୍ ନାହିଁ। ତାର ବି ସଠିକ୍ ପ୍ରୁଫ୍ ରଖା ହେଇଛି, ସଠିକ୍ ଜାଗାରେ ଦିଆଯିବ। ଅପେକ୍ଷା ତ କର।